ଆଜ୍ଞା ଗୋଟେ ଖରାବେଳିଆ ଚାରଜ ଛୁଆ ମୋ କମେଣ୍ଟ ବକ୍ସରେ କ'ଣ କମେଣ୍ଟ କରିଛି ଟିକେ ପଢ଼ନ୍ତୁ। ଶ୍ରୀକୃଷ୍ଣ ଝିଅ ବ୍ୟବସାୟ କରୁଥିଲେ ଆଉ ସେଥିପାଇଁ ସେ ରାଧାଙ୍କୁ ଛାଡ଼ିଦେଲେ। ଆରେ ଶ୍ୱଶୁର ପୁଅ ଏଟା କ'ଣ ତୋ ମା ଆଉ ତୋ ବାପାର ଲଭ୍ ଷ୍ଟୋରି କଥା ହେଇଛି? ଏଟା ଆମ ପ୍ରଭୁଙ୍କ ଲଭ୍ ଷ୍ଟୋରି କଥା ଯୋଉଟା କି ସାରା ବିଶ୍ୱ ଜାଣିଛି, କିନ୍ତୁ ତୋ ଭଳିଆ ମୂର୍ଖ କେତେଟା ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ ଏବେ ଜଣେଇବାକୁ ଯାଉଛି, ତ ମନ ଦେଇକି ଶୁଣ। ଆମ ପ୍ରଭୁ ଶ୍ରୀକୃଷ୍ଣ ଏଥିପାଇଁ ବିବାହ କରିନଥିଲେ କି ରାଧାଙ୍କୁ ସେ ଭଲ ପାଉନଥିଲେ, ଭଲ ତ ବହୁତ ପାଉଥିଲେ। ସେ ଏଥିପାଇଁ ବିବାହ କରୁନଥିଲେ କାରଣ ମନୁଷ୍ୟମାନଙ୍କୁ ଜଣେଇବାକୁ ଯାଉଥିଲେ ଯେ ପ୍ରକୃତ ଆନ୍ତରିକତା ଭଲ ପାଇବା କ'ଣ। ସେ ଜଣେଇବାକୁ ଚାହୁଁଥିଲେ ଯେ ବିବାହ ଆଉ ପ୍ରେମ ଦୁଇଟା ଅଲଗା ଅଲଗା ଜିନିଷ। ପ୍ରେମ ଯୋଉଟାକି ନିଃସ୍ୱାର୍ଥପର ଭାବନା, ଆଉ ବିବାହ ଯୋଉଟାକି ଗୋଟେ ବୁଝାମଣା। ଆଉ ଗୋଟେ ବି ମୁଁ ତୋତେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା କହୁଛି, ତ ମନ ଦେଇ ଶୁଣ। ଯେତେବେଳେ ରାଧା ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ, କହିଲେ ତୁମେ ମୋତେ ବିବାହ କରିବାକୁ କାହିଁକି ଚାହୁଁନ? ସେ ବଢ଼ିଆ ଉତ୍ତର ଦେଇଥିଲେ। କହିଥିଲେ ଯେ ବିବାହ ଦୁଇଟି ମଣିଷ ଭିତରେ ହୁଏ, ଦୁଇଟି ମନ ଭିତରେ ହୁଏ, କିନ୍ତୁ ଆମର ତ ମନ ଗୋଟାଏ, ଆମର ଆତ୍ମା ଗୋଟାଏ, ତ ମୁଁ ବିବାହ କାହାକୁ କରିବି? ସେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ ନିଜର ଅସ୍ତିତ୍ୱ ବୋଲି ଭାବି ନେଇଥିଲେ। ଆଜି ପର୍ଯ୍ୟନ୍ତ ବି ତାଙ୍କର ପ୍ରେମର ଗାଥା ସାରା ବିଶ୍ୱ ଜାଣିଛି। ଆଉ ଯେତେବେଳେ ବି ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ ନା, ସେତେବେଳେ ରାଧାଙ୍କ କଥା ମନେ ପଡ଼ିଯାଇଛି।